ଭଉଣୀ କହିବା ଟାଇପ୍ର ଆଜି ଚାଉଳ ମଣ୍ଡା ବନେଇଲି। ଏତେ ଟେଷ୍ଟ ଆଉ ସ୍ମୁଥନେସ୍ ହେବ କେବେ ଭାବିନଥିଲି। ଚାଲନ୍ତୁ ଚାଉଳ ମଣ୍ଡା ପ୍ରସ୍ତୁତ କରିବା। ପ୍ରଥମେ କଢ଼ାରେ ପାଣି ଦେଇଲି, ସେ ଗରମ ହେଇ ଫୁଟିଲା ପରେ ଲୁଣ ପକେଇଲି। ତାପରେ ସେ ବାଟିଥିବା ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଥିଲି ଯେଉଁ ପକେଇଦେଲି। ମୁଁ ଡାଇରେକ୍ଟ ଚୁନା କରିନଥିଲି, ଏମିତି ଟାଇପ୍ର ପାଣି ଦେଇକି ପେଶି ଦେଇଥିଲି। ତାପରେ ଭଲ ଭାବେ ତାକୁ ଗୋଳେଇ ଦେଲି। ଯେଉଁ ଲଗେଇକି ପୁରା ଖଳି ଧରୁଛି ମୁଁ, ଦେଖନ୍ତୁ ଖଳି ହେଇଗଲା। ତାପରେ ଯେହେତୁ ପୁରା ପ୍ରସ୍ତୁତ କରିବି, ନଡ଼ିଆକୁ କୁରିଦେଲି ଭଲ ଭାବରେ, ଯେଉଁ ଲଗେଇକି କୁରୁଥିଲି। ତାପରେ କଢ଼ାରେ ମାନେ ପକେଇଦେଲି ନଡ଼ିଆ, ତାପରେ ଚିନି, ତାପରେ ହାଲକା ପାଣି ଦେଇ ପୁରା ପ୍ରସ୍ତୁତ କରିବା। ସ୍ୱାଦ ଅନୁସାରେ ବି ମୁଁ ଟିକେ ମାନେ ଯଦି ସ୍ୱାଦ ହେବ ସେଇଥିପାଇଁ ଟିକେ ଇଲାଇଚି ପକେଇଥିଲି। ପୁର ବି ମୋର ହେଇଗଲା। ତାପରେ ସେ ଖଳି ଗୁଡ଼ାକୁ ଭଲ ଭାବରେ ଆଉ ଟିକେ ଦଳି ଦେଲି, କାହିଁକି ନା ପିଠାଟା ସ୍ମୁଥ୍ ହେବ। ଏଇ ଟାଇପ୍ର ପ୍ରଥମେ କଲି ତ, ମାନେ ସେଇଥିପାଇଁ କମ୍ କରିଥିଲି। ଆଉ ବହୁତ ଟେଷ୍ଟ ବି ହେଇଥିଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ ନିଜ ପରିବାରକୁ ଖାଇବାକୁ ଦିଅନ୍ତୁ। ଆଉ କମେଣ୍ଟରେ ମୋତେ ଜଣାଇବେ କେମିତି ହେଲା। ଦେଖନ୍ତୁ ସବୁ ଗୋଲ ଗୋଲ କରି ସବୁ ପିଠା ଗୁଡ଼ାକୁ କରିଦେଲି। ଦେଖନ୍ତୁ ପିଠା ହେଇଗଲା। ତାପରେ ଏବେ ଇଟିଲି ଫାର୍ମରେ ପାଣି ଦେଇଥିଲି 15 ମିନିଟ୍ ଆଗରୁ। ସେ ଫୁଟିଲା ପରେ ସବୁ ଗୋଟି ଗୋଟି କରି ଇଟିଲି ଫାର୍ମରେ ଦେଇଦେଲି। ତାପରେ ଏବେ ତାକୁ 15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ତ ହେଇଗଲା। ଆସନ୍ତୁ ଦେଖିବା ପିଠା କେମିତି ଦେଖାଯାଉଛି। ୱାଓ, ପୁରା ଭାମ୍ପ ପୁରା ମୋ ମୁହଁକୁ ଉଠିଗଲା। ତାପରେ ହେଇଗଲା, ସବୁ ଖୋଲିଦେଲି ଗୋଟେ ପାତ୍ରରେ। ତାପରେ ଏବେ ଟ୍ରାଏ କରି ଆପଣମାନଙ୍କୁ ଜଣାଉଛି। ୱାଓ, ଏତେ ଟେଷ୍ଟି ଆଉ ଏତେ ସ୍ମୁଥ୍ ହେଲା। ଆପଣ ବି